नमो भगवते वासुदेवाय। त्रयोविंशोऽध्याय। विदुर उवाच शुणि विदुर कृतकृत्य न मे मैत्रेय पादगत। ओ मुनि करिब निस्तार कह संशय जाऊ दूर। मैत्रेय उवाच शुण विदुर शुद्ध चिते राजार किछि काल अन्ते। वृद्ध शरीर ग्रस्त काल देखि विषाद महिपाल। मुंजे द्वितीय प्रजापति तेणु मु करी सर्वस्थिति। अनादि उत्पत्ति मु कली नग्रादिपुर बसाइली। स्थावर जंगमादि जेते आज्ञा मु देली जेझा मते। साधुंक धर्म रक्षा कली ईश्वर वचन पालिली। साधुंक धर्म रक्षा कली ईश्वर वचन पालिली। ए धर्म रक्षा कली मुहि जन्म लभिली कर्म भूमि। ए मो शरीर वृद्ध हेला कामादि कर्म ही सरिला। पुत्र को न देई राज्यादि रूप चिन्ह दंड छत्रादि। दुहिता प्रतुल्य धरणी पुत्र निवेशी नृपमणि। पृथिवी पिता त्याग भरे शोके रहिला पुत्र ठारे। सकल समर्पी कुमरे गमन करे वन घोरे। संगते घेनी अर्ची नारी रोदंती प्रजा नग्रपुरी। सोइच्छा मने दुखाश्रमे तप आराधि जोग क्रमे। कठोर उग्र तपेराय जेसने पूर्व राज्य जय। जेबान प्रस्थर विधान नियम कले से राजन। फलादि शाक कंदमूल भोजन कले महिपाल। एमंते केते कालांतरे ताहाते जिले नृपवरे। नीरस दल भोग करी तृष्टे आनंदे प्राण धरी। ताहा भक्षिण किछि दिन तपसाधिले तो समन। से पत्राचन तेजिराय जल आहारे सुखमय। एमंते केते कालांतरे से जल तेजी नृपवरे। निराश तपस्या कठोर केवल पवन आहार। पुणी निदाग काले नृप तपस्या कले पंचातप। सकल दिगे अग्नि जाली मध्य बसिले निर्विकली। सूर्यमंडले दृष्टि करी परम ब्रह्म ध्यान करी। कृष्ण चरण पद्म रसे कठोर तप बहु क्लेशे। बरसा काले महिपति दुसह जल धारे चिंती। श्री शिशिर काले तपस्यारे बुड़िया कंठ शीत नीरे। शयने भूमि सज्जा करी ए घोर तपस्या आचरी। कृष्ण चरणे सेविबारे तप करती वन घोरे। लोक शिक्षार्थे तप कले विषय कर्म विनाशिले। निरते प्राणायाम करी इंद्रिय विषय संहारी। से किछि वासनादि मान छाड़िला अशेष बंधन। निश्चल चिते नृपवर जोग साधने निष्ठापर। जे दीक्षा ब्रह्मांक कुमार कही जे थिले जोगेश्वर। से जोगे गोविंद चरण नृत आराधि नृपराण। दृढ़ भक्ति भाव युक्ते भक्ति जन्मिला हृदगते। प्रेमांग आनंदेण भरी श्रीकृष्णे कले महिपति। प्रेमांग आनंदेण भक्ति श्रीकृष्णे कले महिपति।
ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ ନିର୍ମଳ ମନ ପ୍ରକାଶିଲା ବିରକ୍ତି ଜ୍ଞାନ ଉପୁଜିଲା ସେ ଜ୍ଞାନ ଅସିତ କ୍ଷଣେ ରାଏ ଛେଦିଲେ ହୃଦୟ ସଂଶୟେ ସେ କର୍ମ ଗ୍ରନ୍ଥି ଜୀବକୋଷ ଜ୍ଞାନ ଖଡ଼ଗେ ଗଲା ନାଶ ଯେ ଅହଙ୍କାରେ ଆତ୍ମା ଦେହି ତକ୍ଷଣେ ଦୂର ଗଲା ସେହି ତେଣୁ ପାଇଲେ ଆତ୍ମାଗତି ନିରହଙ୍କାରେ ତା ସୁମତି ଏ ସର୍ବଜ୍ଞାନ ଯେ ପ୍ରକାଶ ତା ପଛେ ତେଜି ନୃପଇଶ ଯାବତ ହରିଙ୍କ ଭଜନ ନୋହିଲେ ତାବତ ସାଧନ ଯେବେ ଶ୍ରୀକୃଷ୍ଣ ଭାବେ ରତି ପୂତ ହୋଇବ ତେବେ ମତି ଭଜନେ ରସ ମତ ଦେହେ ନ ପଡ଼େ ଶୋକ ମାୟା ମୋହେ ଏ ରୂପେ ସେ ନୃପ ଈଶ୍ୱର ଆତ୍ମାରେ କଲେ କଳେବର ଯେ ଯୋଗେ ଯୋଗାସନ ବଳେ ସେ ବ୍ରହ୍ମ ସ୍ୱରୂପ ନିଶ୍ଚଳେ କାଳେ ଛାଡ଼ିଲେ କଳେବର ଏ ଅନୁକ୍ରମେ ହୋଇ ଦୂର ବସିଣ ଆସନ ସଧୀରେ ସମୀର ସମ କଳେବରେ ବାମ ଚରଣେ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ ସେ ମୂଳାଧାର ରୂପବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ ନାଭିରୁ ହୃଦୟ କୋଶରେ ପବନ ରଖିଲେ ସଧୀରେ ତହୁଁ ଷୋଡ଼ଶ ଦଳେ ନେଲେ ସେ ଆଜ୍ଞା ଚକ୍ରେ ବାୟୁ ବଳେ ଏମନ୍ତେ ପ୍ରାଣାନ୍ତି ପବନ ଛେଦିଲା ସେ ଷଡ଼ ଚକ୍ରେଣ ସେ ବ୍ରହ୍ମ ରନ୍ଧେ ଯୋଗ ବଳେ ଏ ସର୍ବ ଏକରି ଏକ ତୁଲେ ମନ ପବନ ହୃଦେ ଧରି ଭିତରେ ରହିଲେ ପାଶୋରି ସେ ବନେ ନୃପ ରାଜା ସୁତ ଦେହ ଧାରଣ ପଞ୍ଚଭୂତ ଯେ ଯାହା କର୍ମ ଯୋଗ ବଳେ ସମଷ୍ଟି ଭୂତ ଲୟ କରେ ପବନ ନ୍ୟାସ ସମୀରଣ ଯେ କିଛି ଦେହାଦି ଧାରଣ କ୍ଷିତିକି ଆପ ମଧ୍ୟ ନାଶୀ ସେ ଜନ ଅନଳେ ନିବେଶୀ ତେଜକୁ ପବନେ ସଂହାରି ଶବଦ ଗୁଣ ତମେ ଭରି ଇନ୍ଦ୍ରିୟ ଛିଦ୍ର ଯେତେ ପୂର୍ଣ୍ଣ ତାହା ଆକାଶେ କରିଲିନ ଆକାଶେ ଶବଦ ସଂହରି ଶବଦ ଗୁଣ ତମେ ଭରି ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର ଏମନ୍ତ ଲଏ ଭୂତ ଭୂପ ଶୁଣ ବିଦୁରତା ସ୍ୱରୂପ ପୃଥିବୀ ଲଏ ଗନ୍ଧ କରି ଆପକୁ ରସ ମଧ୍ୟେ ଭରି ତେଜକୁ ରୂପ ମଧ୍ୟେ ଥୋଇ ପବନ ସ୍ପରଶେ ଲଗାଇ ଶବଦ ଆକାଶେ ସଂହରି ଏ ସର୍ବତମ ଗୁଣ ଭରି ଯେ ତମ ସ୍ୱାସ୍ତିକ ରାଜସ ଏକତ୍ୱେ କଲେ ବିଶ୍ୱବଶ ଇନ୍ଦ୍ରି ସହିତେ ବୁଦ୍ଧି ମନ ଯେଝାର କର୍ମେ କଲେ ଲୀନ ଶବଦ ଆଦି ଇନ୍ଦ୍ରିମାନେ ଲୟ ପାଇଲେ ଯେଝା ସ୍ଥାନେ ଏହାଙ୍କ ଅଧିଷ୍ଠିତ ଦେବେ ଯେ ଲୟ ଯେଝା ନିଜ ଠାବେ ଏକତ୍ୱ ଅହଙ୍କାର ନେଇ ସେ ମହତ୍ତତ୍ୱରେ ମିଶାଇ ଏ ସର୍ବତତ୍ୱ ଗୁଣେ ନ୍ୟାସ ମହତ ରୂପେ ପରକାଶ ସେ ମହାତତ୍ୱ ମାୟା ମୋହେ ପ୍ରକୃତି ଅଙ୍ଗେ ହୋଏ ଲଏ ଜ୍ଞାନ ବୈରାଗ୍ୟ ଯୋଗ ବଳେ ସେ ବ୍ରହ୍ମେ ଜୀବ ଥାଇ ମିଳେ ଜ୍ଞାନ ବୈରାଗ୍ୟ ଯୋଗ ବଳେ ସେ ବ୍ରହ୍ମେ ଜୀବ ଯାଇ ମିଳେ ଏ ରୂପେ ସେ ପୃଥୁଭୂପାଳ ଦେହ ତେଜିଲେ ପାଇ କାଳ ସେ ଅର୍ଚି ରାଣୀ ସୁକୁମାରୀ ସେ ପ୍ରତିବ୍ରତେ ଧର୍ମାଚାରୀ
ଦେହ ଶୁଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲା। ତକ୍ଷଣେ ହୋଇ ହତ ଜ୍ଞାନ, ଆକୁଳେ କରଇ ରୋଦନ। ଭୋନାଥ ମୋର ପ୍ରାଣ ନାହା, ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ, ସ୍ୱର୍ଗାପ ବର୍ଗ ଯାଇ କ୍ଷଣ। ତୁ କାଳା ବିହନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁ ନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରି, କର୍ମ କାରଣେ ଦେହ ଧରି। ଏବେ ତୁ ମୃତ୍ୟୁ ଭୟ ଦେହେ, ମୋତେ ଦେଖାଉ ମାୟା ମୋହେ। ଭୋଯୋଗେଶ୍ୱର ତୋ ମହିମା, ଜାଣି ନ ପାରେ ସୁର ବ୍ରହ୍ମା। ଯେ ନାମ ମୃତ୍ୟୁ ଭୟ ନାଶେ, ଅମୃତ ଅମୃତ ସେ ପ୍ରକାଶେ। ଏ ମାୟା ମୋହ ଦ୍ୱନ୍ଦ ପାଶ, ମୁଁ ଯେତେ ଯିବି ତୁମ୍ଭ ପାଶ। ଏବେ ଉପେକ୍ଷୀ ବନ ଘୋରେ, ପ୍ରତେଜି ଗଲ ନିଜ ପୁରେ। ମୁଁ ଯେ ନିରତେ ତପରାଧି, ତୋ ପାଦେ ନ ସେବି ଦୁର୍ବୁଦ୍ଧି। ସେ ଅପରାଧେ ଦେବ ମୋତେ, ଏବେ ତେଜିଲ ଦୁଃଖ ଚିତେ। ତୁମ୍ଭେ ଯେ ମୋର ମନ ଦୁଃଖେ, କହ ସୁଦୟା ଭାବେ ସୁଖେ। ବସ କି ନ ତେଜିବି ତୋତେ, ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଅଭାଗ୍ୟ ମୋହର, ଏବେ ଫଳିଲା ଯୋଗେଶ୍ୱର। ଏ ରୂପେ ବିଲପେ ସୁନ୍ଦରୀ, ସ୍ୱକାର୍ଣ୍ଣବରେ ତନୁହାରି। ସେ ଅଚି ଦେବୀ ଜ୍ଞାନବତୀ, ତକ୍ଷଣେ ଧୀର କରି ମତି। ଅଦ୍ରିଶାନୁରେ ଚିତା କଲେ, ସ୍ୱାମୀଙ୍କୁ ତହିଁ ନିଯୋଗିଲେ। ମୁଖାଗ୍ନି କରି ବିଧି ମତେ, ସ୍ନାନ ଉଦକ କ୍ରିୟା ଯେତେ। ଏ ସର୍ବ ସାରିଣ ସୁନ୍ଦରୀ, ଅଗ୍ନିକୁ ପ୍ରଦକ୍ଷିଣ କରି। ପ୍ରବେଶ ଅଗ୍ନି ମଧ୍ୟେ ଯାଇ, ଦେବେ ଦେଖନ୍ତି ଶୂନ୍ୟେ ଥାଇ। ସିଦ୍ଧ ଚାରଣ ବିଦ୍ୟାଧର, ଇନ୍ଦ୍ରାଦି ଯେତେ ଅନୁଚର। ଯେ ଯାହା ମତେ କରି ସ୍ତୁତି, ଆନନ୍ଦେ ପୁଷ୍ପ ବରଷନ୍ତି। ଦୁନ୍ଦୁଭି ବାଦ୍ୟ ନାଦ୍ୟ କରି, ରଙ୍ଗେ ନାଚନ୍ତି ଅପସରି। ସେ ପତି ପତ୍ନୀ ବେନିଜନେ, ଆକାଶେ ଯାନ୍ତି ଦେବଯାନେ। ଦେବେ ଆନନ୍ଦେ ସ୍ତୁତି ଭଣି, ଶିରେ ନିବେଶିବେନି ପାଣି। ପ୍ରଶଂସି ଦେବେ ଅନୁକ୍ଷଣେ, ଆନନ୍ଦେ ଅଶ୍ରୁଳ ଲୋଚନେ। ଧନ୍ୟ ସାଧ୍ବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା। ତେଜିଣ ଅଚଳ ବିଭୂତି, ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ, ଏବେ ନିଦିଶନ୍ତି ତେସନ। ଏ ଅନୁସାରେ ଯେ ବିଭୂତି, ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି, ଅଳ୍ପ ଆୟୁଷେ ଯହିଁ ଭ୍ରମି। ସୁନିତ୍ୟ କର୍ମ ଆଚରନ୍ତି, ସକଳ ଦୁଃଖରୁ ତରନ୍ତି। ନିଷ୍ପାପ ଅଟେ ଯେଉଁ ନର, ସ୍ୱର୍ଗାପ ବର୍ଗ ନୁହେଁ ଦୂର। ଏଣୁ ନିଷ୍କାମ ଯାର ମତି, ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର, ଯହିଁ ଲଭନ୍ତି ଭକ୍ତି ନର। ବିଷ୍ଣୁ ଚରିତ ନୃତ୍ୟ ଭାବି, ଲୋମ ପୁଲକ ଅଛିଦ୍ରବି। ନିର୍ମଳ ହୁଏ ବୁଦ୍ଧିମତି, ଅଜ୍ଞାନେ ମୋହ ବିନାଶନ୍ତି।
ए भाव नघे निजाचित से दुख सागरे पीड़ित से आत्मा बोधे भागी होई से नृत्य विषये बतई एमंते शुण हे विदुर से देव कामिनी विचार से पथ लभंती उत्तम ଯାହାର ଚିତ୍ତର ଉଦାମ ବର୍ଣ୍ଣିଲୁ ତାହାଙ୍କ ଚରିତ ଶ୍ରବଣେ ହୁଅ ସୁଧଚିତ ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ ଏ ପୃଥୁ ପୁଣ୍ୟ ଉପାଖ୍ୟାନ ସେ ପୃଥୁ ପଦ ହିଁ ଲଭନ୍ତି ଅଥବା ଶ୍ରବଣେ ଶୁଣନ୍ତି ଏ ଚାରି ବର୍ଣ୍ଣ ମଧ୍ୟ ଗତେ ଶୁଣନ୍ତି ପଢ଼ନ୍ତି ଯେ ନୃତ୍ୟ ତା ସର୍ବ କାମ ହୁଏ ସିଦ୍ଧ ସମସ୍ତ ବର୍ଣ୍ଣେ ସେ ପ୍ରସିଦ୍ଧ କହଇ ଜଗନ୍ନାଥ ଦାସ ଶୁଣ ସୁଜନେ ହରିରସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈୟାସିକ୍ୟାଂ चतुर्थ स्कंदे पृथुराजा वैकुंठ गमने नाम त्रयोविंशोऽध्यायो ओम नमो भगवते वासुदेवाय।